ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କୁଣ୍ଡଳୀରେ ପଞ୍ଚମ ଭାବ କ'ଣ ଓ ତାର କାମ କ'ଣ କହିବି। ସୃଜନଶୀଳତା ଏବଂ ପ୍ରତିଭା ଏହି ଭାବରୁ ଜଣାପଡ଼େ। ଆପଣଙ୍କର ନୂଆ ନୂଆ ଚିନ୍ତାଧାରା ଏହି ଭାବରୁ ଜଣାପଡ଼େ। ଏହା ସନ୍ତାନମାନଙ୍କର ଭବିଷ୍ୟତ ଏବଂ ଆପଣଙ୍କ ନିଷ୍ପତ୍ତି ନେବାର ଶକ୍ତିକୁ ଦର୍ଶାଏ। ପୂର୍ବଜନ୍ମର କଥା, ଆପଣଙ୍କ ଜୀବନରେ ଆସୁଥିବା ଆକସ୍ମିକ ସୁଯୋଗ ଏହି ଭାବରୁ ଆସିଥାଏ। ମନ୍ତ୍ର ଏବଂ ସାଧନା କେତେ ଶୀଘ୍ର ଫଳ ଦେବ, ତାହା ପଞ୍ଚମ ଭାବରୁ ଜଣାପଡ଼େ। ଶୁଭ ଆଉ ପାପ ଗ୍ରହ ପଞ୍ଚମ ଭାବରେ ବସିଥିଲେ କେମିତି ପ୍ରଭାବ ଦେଇଥାନ୍ତି? ଯଦି ପଞ୍ଚମ ଭାବରେ ବୃହସ୍ପତି, ଶୁକ୍ର କିମ୍ବା ଚନ୍ଦ୍ର ବସିଥାନ୍ତି, ତେବେ ବ୍ୟକ୍ତି ବହୁତ ବୁଦ୍ଧିମାନ ହୁଏ, ସନ୍ତାନ ସୁଖ ଭଲ ମିଳେ ଏବଂ ସମାଜରେ ସମ୍ମାନ ବଢ଼େ। ପାପଗ୍ରହ ରାହୁ, ଶନି କିମ୍ବା ମଙ୍ଗଳ ଏଠାରେ ବସନ୍ତି, ତେବେ ଏହା ସନ୍ତାନ ପ୍ରାପ୍ତିରେ ବିଳମ୍ବ କରେ, ପେଟ ଜନିତ ସମସ୍ୟା କିମ୍ବା ପ୍ରେମ ସମ୍ପର୍କ ବାଧା ଦେଇଥାଏ। କିନ୍ତୁ ଏହା ବ୍ୟକ୍ତିକୁ ଟେକ୍ନିକାଲ ବୁଦ୍ଧି ଏବଂ ଗୁପ୍ତ ଜ୍ଞାନରେ ମାହିର କରିଥାଏ। ଶୁଭ ଗ୍ରହମାନଙ୍କର ଦୃଷ୍ଟି ଆଉ ପ୍ରଭାବ ପଞ୍ଚମ ଭାବ ଉପରେ କିପରି, ଆସନ୍ତୁ ଜାଣିବା। ଯଦି ଗୁରୁ ପଞ୍ଚମ ଭାବକୁ ଦେଖନ୍ତି, ତେବେ ବ୍ୟକ୍ତି ଅତ୍ୟନ୍ତ ଜ୍ଞାନୀ ହୁଏ ଏବଂ ସନ୍ତାନମାନେ ସମାଜରେ ବହୁତ ନାଁ କରନ୍ତି। ଶୁକ୍ରଙ୍କ ଦୃଷ୍ଟି ପଞ୍ଚମ ଭାବ ଉପରେ ପଡ଼ିଲେ ବ୍ୟକ୍ତି କଳାତ୍ମକ ହୁଏ। ବୁଧଙ୍କ ଦୃଷ୍ଟି ବାଣୀରେ ମଧୁରତା ଆଣେ, ଯାହାଦ୍ୱାରା ଲୋକେ ଆପଣଙ୍କ ପରାମର୍ଶକୁ ବିଶ୍ୱାସ କରିବେ। ଚନ୍ଦ୍ର ଥିବାରୁ ଆପଣ ଜଣେ ସ୍ନେହୀ ମା ଏବଂ ଭଲ ପରାମର୍ଶଦାତା ହୋଇଥାନ୍ତି। ପାପ ଗ୍ରହମାନଙ୍କର ଦୃଷ୍ଟି ଆଉ ପ୍ରଭାବ ପଞ୍ଚମ ଭାବ ଉପରେ କିପରି, ଆସନ୍ତୁ ଜାଣିବା। ରାହୁଙ୍କର ପ୍ରଭାବ ଯୋଗୁଁ ଆପଣଙ୍କୁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ବା କନଫ୍ୟୁଜ ହୋଇଥାଏ। ଶନିଙ୍କ ପ୍ରଭାବ ଯୋଗୁଁ ଆପଣ ଶୃଙ୍ଖଳିତ ହୋଇଥାନ୍ତି। ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଭାବ ଉପରେ ପଡ଼ିଲେ ସନ୍ତାନମାନଙ୍କ ମଧ୍ୟରେ କ୍ରୋଧ ବଢ଼ିପାରେ କିମ୍ବା ପେଟ ଜନିତ ସମସ୍ୟା ଦେଖାଯାଏ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।